ଗୁଡ୍ ମର୍ଣ୍ଣିଂ ପିଲାମାନେ, ଭଲ ଅଛ? ଆସ ଗୋଟେ ଛୋଟିଆ ଭିଡିଓଟିଏ ଦେଖିବା। ଭିଡିଓରେ ପିଲାଟି ଟଙ୍କା ଦେଇ ଆଇସ୍କ୍ରିମ କିଣୁଛି। ଆଚ୍ଛା କହିଲ, ତମେ ଟଙ୍କା ପାଇଲେ କଣ କଣ କିଣିପାରିବ? କେକ୍, ଚକୋଲେଟ, ଖେଳଣା, ଡ୍ରେସ୍, ଜୋତା, ଆହୁରି କେତେ ସବୁ ଜିନିଷ କିଣି ହବ ନା? ଆସ ଟଙ୍କା ଗୁଡ଼ିକୁ ଚିହ୍ନିଦବା, ତାପରେ ତାର ହିସାବ ଜାଣିବା। ମୁଁ ହେଉଛି 2000 ଟଙ୍କିଆ ନୋଟ। ମୁଁ ବାଇଗଣୀ ରଙ୍ଗର, ସୁନ୍ଦର ଦେଖାଉଛି ନା? ମୁଁ ହେଉଛି 500 ଟଙ୍କିଆ ନୋଟ। ମତେ ଚିହ୍ନି ରଖ। ମୁଁ ହେଉଛି 200 ଟଙ୍କିଆ ନୋଟ। ମୋ ରଙ୍ଗ କମଳା। ମୁଁ 100 ଟଙ୍କିଆ ନୋଟ। ମୋ ରଙ୍ଗ ନୀଳ। ମତେ ଚିହ୍ନି ରଖିଥାଅ। ମୋର ନାମ 50 ଟଙ୍କା। ମତେ ଚିହ୍ନି ପାରିଲ? ମୁଁ ହେଲି 20 ଟଙ୍କା। ମୁଁ 10 ଟଙ୍କିଆ ନୋଟ। ମୋର ମୁଦ୍ରା ରୂପ ବି ଅଛି, ଦେଖ। ମୁଁ 5 ଟଙ୍କିଆ ନୋଟ। ମୋର ମଧ୍ୟ ମୁଦ୍ରା ରୂପ ଅଛି। ଦେଖ, ମୁଁ 2 ଟଙ୍କିଆ କଏନ୍। ମୁଁ ଟଙ୍କିକିଆ କଏନ୍। ପିଲାମାନେ, ମୁଁ ତୁମକୁ ଏବେ କେତୋଟି ନୋଟ ଦେଖଉଛି। ସେ ନୋଟ ଗୁଡ଼ିକର ମୋଟ ମୂଲ୍ୟ ନିର୍ଣ୍ଣୟ କର ଏବଂ ତା ଦେହରେ କଣ କଣ କିଣି ହବ ଭାବ। ଏ ଦୁଇଟି କଏନ୍ ମିଶି କେତେ ହେବ ଭାବିଲ? 2 ଟଙ୍କା। ମୁଁ ଯାଉଛି ଏଥିରେ ଦୁଇଟି ଚକୋଲେଟ କିଣି ଆଣିବି। ଏ ଦୁଇଟି କଏନ୍ ମିଶି କେତେ ହେବ ଭାବିଲ? 10 ଟଙ୍କା। 10 ଟଙ୍କା ଭାବିଥିଲ ନା? ଚାଲ ଏଇଥିରେ ଆମେ ଗୋଟେ କେକ୍ କିଣି ଆଣିବା। ଏବେ ଏ କଏନ୍ ଗୁଡ଼ିକ ମିଶେଇଲ, କେତେ ହେଉଛି? 17 ଟଙ୍କା। 17 ଟଙ୍କା ପାଇଲେ ତମେ କଣ କରିବ ଭାବୁଛ? ମୁଁ ଭାବୁଛି ଗୋଟେ କଣ୍ଢେଇ କିଣିବି। ଜଲ୍ଦି ଜଲ୍ଦି ଉତ୍ତରଟିକୁ କରିପାରୁନାହ, ତାହେଲେ ଭିଡିଓଟିକୁ ପଜ୍ କର, ଉତ୍ତର ନିଜେ କରିବାକୁ ଚେଷ୍ଟା କର, ତାପରେ ଭିଡିଓରେ ଉତ୍ତରଟିକୁ ଦେଖ। ପାଖରେ ପଇସା କୁମ୍ପି ଅଛି। ଚାଲ କିଛି ପିଲାଙ୍କର ପଇସା କୁମ୍ପିରେ ଥିବା ଟଙ୍କାକୁ ହିସାବ କରିବା। ରୋନିର କୁମ୍ପିରେ କେତେ ଅଛି ଆସ ହିସାବ କରି ଜାଣିବା। ଆଗ ତମେ ହିସାବ କରି ଦେଖ, ତାପରେ ମୁଁ ଉତ୍ତର କହିବି। ମୋର 35 ଟଙ୍କା ହେଲା। ତମର 35 ଟଙ୍କା ହେଲା ତ? ମତେ କମେଣ୍ଟ କରି ଜଣେଇବ। ଚାଲ ଦେଖିବା ନୋରା ତାର କୁମ୍ପିରେ କେତେ ଟଙ୍କା ସାଇତି ରଖିଲାଣି। ନୋରା 185 ଟଙ୍କା ଜମେଇଛି। ହିସାବ କରିପାରିଲ ତ? ଏବେ ଚାଲ ଦେଖିବା ଆକାଂକ୍ଷା କେତେ ଜମେଇଛି। ବାପରେ ବାପ, ସେ 2600 ଟଙ୍କା ଜମେଇ ଦେଲାଣି। ଆଉ ଗୋଟିଏ ଖେଳ ଖେଳିବା। ମୁଁ ଏଇଠି କିଛି ଟଙ୍କା ରଖିଦେଉଛି। ମୁଁ ଯେତେ ଟଙ୍କା କହିବି, ମିକି ବାଛି ବାଛି ସେତିକି ଟଙ୍କା ନେଇ ଆସିବ। ତମେ ମାନେ ମିକିକୁ ଏଇ କାମରେ ଟିକେ ହେଲ୍ପ କରିବ ଯେ ସେ କେଉଁ ନୋଟରୁ କେତୋଟି ଆଣିବ। ମୁଁ ଗୋଟିଏ ହିସାବରେ ମିକିକୁ ହେଲ୍ପ କରିଦେଉଛି। ତମେ ମାନେ ଦେଖ, ୟା ପରଠୁ ତମେ ମାନେ ତାକୁ ହେଲ୍ପ କରିବ। ମିକି, 2550 ଟଙ୍କା ନେଇକି ଆସ। ମିକି 2000 ଟଙ୍କାରୁ ଗୋଟିଏ, 500 ଟଙ୍କାରୁ ଗୋଟିଏ, 50 ଟଙ୍କାରୁ ଗୋଟିଏ ଲେଖାଏଁ ନେଇକି ଆସିଲା। ଖେଳଟି ବୁଝିପାରିଲ? ଏବେ ତୁମେମାନେ ହିଁ ମିକିକୁ ହେଲ୍ପ କରିବ। ଯଦି ବୁଝିପାରୁନାହଁ, ଭିଡ଼ିଓଟିକୁ ବ୍ୟାକ୍ କର, ଆଉ ଥରେ ଦେଖ, ବୁଝିବାକୁ ଚେଷ୍ଟା କର। ମିକି, ଏଥର 1250 ଟଙ୍କା ନେଇକି ଆସ। ପିଲେମାନେ, ତମେ ମିକିକୁ ଟିକେ ସାହାଯ୍ୟ କର। ମିକି 500 ଟଙ୍କାରୁ ଦୁଇଟି, 200 ଟଙ୍କାରୁ ଗୋଟିଏ ଏବଂ 50 ଟଙ୍କାରୁ ଗୋଟିଏ ନେଇ ଆସିଲା। ମିକି, ଏଥର 360 ଟଙ୍କା ନେଇକି ଆସ। ପିଲାମାନେ, ଟିକେ ଜଲ୍ଦି ଜଲ୍ଦି ହିସାବ କର। କାହିଁ ଦେଖି, କୋଉଥିରୁ କେତେ ଟଙ୍କା ବାଛି ଆଣିଲ? ଆଚ୍ଛା, 200 ଟଙ୍କାରୁ ଗୋଟେ, 100 ଟଙ୍କାରୁ ଗୋଟେ, 50 ଟଙ୍କାରୁ ଗୋଟେ ଏବଂ 10 ଟଙ୍କାରୁ ଗୋଟେ ଆଣିଛ। ଠିକ୍ ଉତ୍ତରଟି ଭାବି ପାରିଲ ତ? ପ୍ରଥମେ ନିଜେ ହିସାବ କରି ଦେଖ, ତାପରେ ମୋର ଉତ୍ତରଟିକୁ ଦେଖ। ମିକିକୁ ହେଲ୍ପ କରିଥିବାରୁ ମିକି ତରଫରୁ ତମକୁ thank you. ତୁମେ ଏବେ ଟଙ୍କାର ହିସାବ ଜାଣି ସାରିବଣି। ଏବେ ତୁମକୁ ଗୋଟିଏ ସ୍ତମ୍ଭ ମିଳନ କରିବାକୁ ଦେଉଛି। ଆଗ ନିଜେ କରିବାକୁ ଚେଷ୍ଟା କର, ତାପରେ ମୋର ଉତ୍ତରଟି ଦେଖିବ। କରିପାରିଲ ନା ନାହିଁ, ମତେ କମେଣ୍ଟ ବକ୍ସରେ ଜଣାଇବ। ଭାବୁଛି ଭିଡ଼ିଓଟିରୁ କିଛି ନୂଆ ଶିଖିଥିବ। ଯଦି କେଉଁଠି ବୁଝିପାରିଲ ନାହିଁ, ତେବେ ଭିଡ଼ିଓଟିକୁ ଆଉ ଥରେ ଦେଖ ଓ ବୁଝିବାକୁ ଚେଷ୍ଟା କର।